ବୁବୁ ବର୍ତ୍ତମାନ ମାମୁଁ ଘରେ ଅଛି। ଆଉ ସିଏ ବର୍ତ୍ତମାନ ମତେ କହିଲା କି ବାପା ଚପଲ ଛିଣ୍ଡି ଯାଇଛି, ଗୋଟେ ନୂଆ ଚପଲ କିଣିଦିଅ। ତ ମୁଁ ସେଇଥିପାଇଁ ତା ପାଇଁ ଗୋଟେ ଚପଲ ମୁଁ କିଣିଦେଲି। ସିଏ ବହୁତ ଖୁସି ଅଛି। ଆଉ ବର୍ତ୍ତମାନ ସେ ଚପଲ ପିନ୍ଧିକି ମତେ କହୁଛି ଚାଲ ଯିବା ବୁଲିବା ପାଇଁ। ଆଜି ବୁବୁକୁ ତା ମାମୁଁ ଘରେ ଛାଡ଼ିକି ଆସିଲୁ, କାରଣ ସେଇଠି ସିଏ ତାର ନାଁ ଲେଖା ହେଇଛି ସ୍କୁଲରେ, ସେଇଠି ପାଠ ପଢ଼ା ତାର ଚାଲିଛି। ଆଉ ଆସିଲା ବେଳେ ଭାରି ଦୁଃଖ ଲାଗିଲା, କିନ୍ତୁ କ'ଣ କରିବା, ତା ପାଠ ପଢ଼ାକୁ ବି ଦେଖିବାକୁ ପଡ଼ୁଛି। ବର୍ତ୍ତମାନ ବାଦାମ ସିଝା ଚାଲିଛି। ବାଟରେ ଆସିଲା ବେଳକୁ ସୋନାଲି କହିଲା ବାଦାମ ନେଇଯା, ଘରେ ବାଦାମ ସିଝେଇକି ଖାଇବା। ବାଦାମ 1.5 କେଜିକୁ ମାତ୍ର 100 ଟଙ୍କା ନେଲା।